नमस्कार दर्शक बंधु मो स्वागत कर मो चैनल ओडिया न्यूज को। आज हूँ 17 फेब्रुआरी। चलतु बड़ खबर पर नजर पकेवा। T20 विश्वकप 2026 गत काली फेब्रुआरी 16 तारिख सबुठारु बड़ खबर श्रीलंका असाधारण विजय। प्रथम निशंक अपराजित शतक बल श्रीलंका ऑस्ट्रेलिया को 8 विकेट हराई सुपर 8 स्थान रे रही। ଏହି ମ୍ୟାଚ୍ କାଣ୍ଡିର ପୋଲକେଟ୍ ଷ୍ଟାଡିୟମରେ ଖେଳା ଯାଇଛି, ଯେଉଁଠାରେ ଘରୋଇ ଦର୍ଶକ ଉତ୍ସାହ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି 20 ଓଭରରେ 181 ରନ୍ କରିଥିଲା। ଟ୍ରାଭିସ୍ ହେଡ୍ 19 ବଲରେ 56 ରନ୍ ଓ ମିଚେଲ୍ ମାର୍କ୍ସ 54ଟି ବଲରେ 104 ରନ୍ ଭଲ ପାର୍ଟନରସିପ୍ କରିଥିଲେ। କିନ୍ତୁ ମଧ୍ୟଭାଗରେ ସ୍ପିନର ହେମନ୍ତ 3-37 ଓ ଦୁଷ୍ମନ୍ତ ଚମିରା 2-36 ବୋଲିଂରେ ଅଷ୍ଟ୍ରେଲିଆ ଶେଷ ଓ 5 ୱିକେଟ୍ ଅଳ୍ପ ରନ୍ରେ ହରାଇଥିଲା। ଏହା ଅଷ୍ଟ୍ରେଲିଆର ବଡ଼ ଧକ୍କା ଥିଲା, କାରଣ ସେମାନେ ଏବେ ସୁପର 8 ପାଇଁ ଆଶା ପ୍ରାୟ ଶେଷ କରିଦେଇଛନ୍ତି। ଯଦି ଆଜି ଜିମ୍ବାୱେ ଆୟର୍ଲାଣ୍ଡକୁ ହରାଏ, ତେବେ ଅଷ୍ଟ୍ରେଲିଆର ବାହାରିବା ନିଶ୍ଚିତ ହେବ। ଚେଞ୍ଜ କରିବା ସମୟରେ ଶ୍ରୀଲଙ୍କା ଓପନ ପ୍ରଥମ ନିଶଙ୍କ ଅସମୟରେ ସ୍ପଷ୍ଟ ଥିଲେ। ସେ 52ଟି ବଲରେ 100 ରନ୍ ଟୋଟାଲ 10ଟା ଛକା ଓ 5ଟା ଚୌକା ମାରିଥିଲେ।